ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଲକଡାଉନ ଶେଷ ହେବା ପରେ ନିର୍ମାଣ କାମ ଆରମ୍ଭ ହେଉଛି। ଏଭଳି ସ୍ଥିତିରେ ଆପଣଙ୍କର ସାଇଟ୍ ଏବଂ ସେଠାରେ କାମ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା କରିବା ଆବଶ୍ୟକ। ଜାଣିବା କିଛି ଜରୁରୀ କଥା ସୁରକ୍ଷା ବିଷୟରେ। ସର୍ବପ୍ରଥମେ ନିଜ କଣ୍ଟ୍ରାକ୍ଟରଙ୍କ ସହିତ ଶ୍ରମିକଙ୍କ ସୁରକ୍ଷା ବିଷୟରେ ଆଲୋଚନା କରନ୍ତୁ। ନିୟମିତ ଭାବେ ସୁରକ୍ଷା ମାର୍ଗଦର୍ଶିକା ବିଷୟରେ ସମସ୍ତଙ୍କୁ ସୂଚନା ଦିଅନ୍ତୁ। ନିଜର ସାଇଟ୍ରେ କେବଳ ସୁସ୍ଥ ଲୋକମାନଙ୍କୁ କାମ କରିବା ଲାଗି ଅନୁମତି ଦିଅନ୍ତୁ ଏବଂ କୌଣସି ବାହାର ବ୍ୟକ୍ତିଙ୍କୁ ସାଇଟ୍ ଉପରକୁ ଆସିବା ଲାଗି ଅନୁମତି ଦିଅନ୍ତୁ ନାହିଁ। ପ୍ରତିଦିନ ଉପସ୍ଥିତ ଲୋକମାନଙ୍କର ଥର୍ମାଲ ଚେକ୍ କରିବା ଜରୁରୀ ଅଟେ। ସାଇଟ୍କୁ ଆସିବା ମାତ୍ରେ ହାତକୁ ସାନିଟାଇଜ କରିବା ପରେ କାମ ଆରମ୍ଭ କରିବା ଆବଶ୍ୟକ ଏବଂ ପ୍ରତି 2 ଘଣ୍ଟା ପରେ ହାତ ଧୁଅନ୍ତୁ। ମନେ ରଖନ୍ତୁ ଯେ ସାଇଟ୍ରେ ପ୍ରତ୍ୟେକ ଲୋକ ହେଲମେଟ୍, ଗ୍ଲୋଭ୍ସ ଏବଂ ମାସ୍କ ବ୍ୟବହାର କରିବା ଜରୁରୀ। ସାଇଟ୍ ଉପରେ ଶାରୀରିକ ଦୂରତା ନିୟମ ପାଳନ କରିବା ଉପରେ ଜୋର ଦିଅନ୍ତୁ ଏବଂ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ସବୁବେଳେ 6 ଫୁଟ ଦୂରତା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଖାଇବା ଲାଗି ଗୋଟିଏ ଜାଗା ଫିକ୍ସ କରନ୍ତୁ ଏବଂ ଖାଦ୍ୟ ଖାଇବା ସମୟରେ ଶାରୀରିକ ଦୂରତା ପାଳନ କରିବା ଜରୁରୀ। ଜରୁରୀ କଥା, ସାଇଟ୍ ଉପରେ ସଫା ପିଇବା ପାଣି ରହିବା ଉଚିତ। ସାଇଟ୍ ଉପରେ ଗୁଟଖା, ତମାଖୁ ଏବଂ ପାନ ଖାଇବା ଏବଂ ଛେପ ପକାଇବା ବନ୍ଦ କରାଗଲେ ମଇଳା ଓ ରୋଗ ବ୍ୟାପିବ ନାହିଁ। ମନେ ରଖନ୍ତୁ, ଯଦି କେହି କାଶ, ଥଣ୍ଡା ଏବଂ ଜ୍ୱର ଆଦି ଲକ୍ଷଣରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କୁ କାମ କରିବା ପାଇଁ ଅନୁମତି ଦିଅନ୍ତୁ ନାହିଁ ଏବଂ ଡାକ୍ତରଙ୍କ ଠାରୁ ଚେକଅପ୍ କରାଇବା ପାଇଁ କୁହନ୍ତୁ। କାମ ସାରି ଘରକୁ ଯିବା ପରେ ଶ୍ରମିକମାନେ ଭଲ ଭାବେ ସାନିଟାଇଜ ହେବା ପରେ ହିଁ ପରିବାର ଲୋକଙ୍କ ସହିତ ମିଳାମିଶା କରିବା ଉଚିତ। ଶେଷ କଥା, ନିଜ ସାଇଟ୍ରେ ଡାକ୍ତରଖାନା ଏବଂ ଜରୁରୀକାଳୀନ ସେବା ନମ୍ବର ଉପଲବ୍ଧ କରାଇବା ଆବଶ୍ୟକ। ସାଇଟ୍ ଉପରେ ସୁରକ୍ଷାର ବ୍ୟବସ୍ଥା କରିବା ବିଷୟରେ ଏସବୁ ଥିଲା କିଛି କଥା। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।